कदाचित् कालिन्दी तट विपिन सङ्गीत करबो, मुदा भीरी नारी बदन कमलास्वाद मधुपो। रम्भ शम्भु ब्रह्मा मरमति गणेशोचितपद, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମୋ ପ୍ରଭୁଙ୍କର ଗୋଟେ ଛୋଟିଆ ଗଳ୍ପଟି ଉପସ୍ଥାପନା କରୁଛି। ଯଦି ଗଳ୍ପଟି ଭଲ ଲାଗୁଥାଏ, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଲାଇକ୍ କରିବେ। ମହାପ୍ରଭୁଙ୍କର ପଣସ ଚୋରି କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲୀଳାମୟ। ଭକ୍ତର ଅନାବିଳ ଭକ୍ତି ପ୍ରେମର ବିହ୍ୱଳ ହୋଇ ତାଙ୍କ ସୁଖ ଦେବା ଉଦ୍ଦେଶ୍ୟରେ ବିଚିତ୍ର ଲୀଳା କରିବାରେ ସେ ସିଦ୍ଧହସ୍ତ। ଏକଦା ମହାପ୍ରଭୁ ଭକ୍ତ ବଳରାମ ଦାସକୁ କୁହନ୍ତି, "ଦାସେ, ମୋର ଆଜି ପାଚିଲା ପଣସ ଖାଇବାକୁ ପ୍ରବଳ ଇଚ୍ଛା ଜାଗ୍ରତ ହେଉଛି।" ପ୍ରଭୁଙ୍କ କାମନା ଶୁଣି ଭକ୍ତ କହିଲେ, "ପ୍ରଭୁ, ଏଠାରୁ ଅଳ୍ପ ଦୂରରେ ଜଣେ ବ୍ରାହ୍ମଣଙ୍କ ବଗିଚାରେ ସୁମିଷ୍ଟ ପଣସ ପାଚିଛି। କିନ୍ତୁ ପଣସ ତ ଗଛରେ, ପୁଣି ବ୍ରାହ୍ମଣ ନିଜେ ଜଗୁଆଳି। କ'ଣ କରିବା?" ଲୀଳାଧର ନଟବରଙ୍କୁ କ'ଣ ଅସମ୍ଭବ? ପୁଣି ଚୌର୍ଯ୍ୟକର୍ମରେ ତ ସେ ଶିରୋମଣି। ଗୋପପୁରରେ ତ ଗୋପମାନଙ୍କର ଲବଣୀ ଦହି ଚୋରି କରିବା ତାଙ୍କର ନିତିଦିନିଆ କର୍ମ। ଏପରିକି ସ୍ନାନରତା ଗୋପୀମାନଙ୍କର ପାଲଟା ବସ୍ତ୍ର ଉଢ଼ା ଅନୁଢ଼ା ନିର୍ବିଶେଷରେ ଗୋପୀମାନଙ୍କର ଚିତ୍ତ ଯେ ଚୋରାଇବାରେ ଆନନ୍ଦିତ ହେଉଥିଲେ, ତାଙ୍କ ନିମନ୍ତେ ଏ ପଣସ ଚୋରି କିବା ଛାର! ଏହିପରି ଭାବରେ ପ୍ରଭୁ ଜଗନ୍ନାଥ ଆଉ ବଳରାମ ଦାସଙ୍କର ଗଳ୍ପଟି ଆରମ୍ଭ ହୋଇଛି। ତାହେଲେ ଆଗକୁ ଶୁଣିବା ପାଇଁ ଜାରି ରଖନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ରଙ୍ଗ ଅଧରରେ ଚପଳସ୍ମିତ ହାସ୍ୟର ଛଟା ଖେଳାଇ ଚୋର ଶିରୋମଣି ପ୍ରଭୁ କୁହନ୍ତି, "ଦାସେ, ଏଇଟା ମୋ ପାଇଁ କୋଉ ବଡ଼ କଥା କି? ଚୋରି କରି ଖାଇନେବା। ତୁମେ ତ ମୋ ସାଙ୍ଗରେ ଅଛ ନା? ତେବେ ଆଜି ସନ୍ଧ୍ୟାରେ ଶୁଭ କାର୍ଯ୍ୟ ସମାପନ ହେଉ।" ବିଳମ୍ବିତ ସନ୍ଧ୍ୟାରେ ମହାପ୍ରଭୁ ବଳରାମ ଦାସଙ୍କ ସହ ପଣସ ବଗିଚାର ପାଖରେ ପହଞ୍ଚିଗଲେ। ଭାବମୟ ଲୀଳାରେ ଭଗବାନଙ୍କର ଐଶ୍ୱର୍ଯ୍ୟ ବିଲୀନ ହୋଇଥାଏ। ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ ତା ସ୍ତରକୁ ଖସି ଆସିପାରନ୍ତି ସେ, କାରଣ ସେ ସ୍ୱୟଂ ପ୍ରଭୁ ଜଗନ୍ନାଥ। ବ୍ରାହ୍ମଣ ଟିକେ ସନ୍ଧ୍ୟାକର୍ମ କରିବା ପାଇଁ ତା ଘରକୁ ଯାଇଥାନ୍ତି ଆଉ ଜଣେ ଲୋକଙ୍କୁ ଜଗେଇ ଦେଇ। ମାତ୍ର ତାର କ'ଣ ଏତେ ଦାୟିତ୍ୱ? ଗ୍ରୀଷ୍ମକାଳ ସନ୍ଧ୍ୟାର ମନ୍ଦ ଶୀତଳ ପବନ ପାଇଁ ତାର ଆଖି ଲାଗିଯାଇଥାଏ। ଜହ୍ନ ଆଲୋକ ଛିଟା ଛିଟା ହୋଇ ପଡ଼ୁଥାଏ। ଏଣେ ଦୁଇଜଣ ବ୍ରାହ୍ମଣ ପଣସ ଚୋରି ବଗିଚାରେ ଏହି ସୁଯୋଗରେ ପଶିଗଲେ। ପଣସ ଗଛରେ ପାଚି ମହକୁଥାଏ। ଦାସେ ଗଛରେ ଚଢ଼ିଗଲେ। ମହାପ୍ରଭୁଙ୍କୁ ତଳେ ଠିଆ ହୋଇଦେଲେ କମଳପତ୍ର ବିଛାଇ, ଦୋଳା ଫୁଲକୁ ଧରିବା ପାଇଁ। ଗୋଟିଏ ବଡ଼ ପାଚିଲା ପଣସ ତୋଳି ଦାସ ମହାପ୍ରଭୁଙ୍କ ପାଖକୁ ତଳକୁ ପକାଇଦେଲେ। ମହାପ୍ରଭୁ ତ ବଡ଼ଖିଆ, ତାଙ୍କୁ ଗୋଟାଏ ତ ପାଇବନି ନା! ତେଣୁ ସେ ଏକ ବଡ଼ ପାଚିଲା ଫଳ ଖୋଜିବାରେ ଲାଗିଲେ ଉଛାର ଆଲୁଅ ମିଶା ପତ୍ର ଗହଳରେ। ଜଗନ୍ନାଥଙ୍କ କିଛି ସମୟ ପାଇଁ ଧୈର୍ଯ୍ୟ ଧରି ରହିଲେ, କିନ୍ତୁ ପାଚିଲା ପଣସର ସୁମିଷ୍ଟ ମଧୁର ବାସ୍ନା ଆଉ ସେ ସହିପାରିଲେନି। ବିକଳ ହୋଇ ସେ ପଣସକୁ ଭାଙ୍ଗି କୋଷମାନ ଖାଇବାକୁ ଲାଗିଲେ। କେଇକ୍ଷଣି ମଧ୍ୟରେ ପଣସଟା ଶେଷ। ପ୍ରଭୁ ବଳରାମ ଦାସ ଏହିପରି ଭାବରେ ଷ୍ଟୋରିଟି ବଳରାମ ଦାସ ପ୍ରଭୁଙ୍କୁ ଚାତକ ପରି ଅନେଇକି ରହିଅଛି। ହେଲେ 60 ପଉଟି ଖାଇବା ବାଲାଙ୍କ ପେଟ କି ପୂରିବ ଏଇ ଗୋଟିଏ ପଣସରେ? ବଳରାମ ଦାସ ଆଉ ଏକ ପଣସ ପକାଇଦେଲେ। ତାକୁ ବି ସେ ଉଦରସ୍ଥ କରିବାରେ ଲାଗିଗଲେ। ପଣସ ଅଧା ଖିଆ ହୋଇଛି, ବଗିଚାର ମାଲିକ ଜଗୁଆଳର ଆସିବାର ତୁଣ୍ଡ ଶବ୍ଦ ଶୁଣାଗଲା। ମହାପ୍ରଭୁ ତ ତଳେ ଥାନ୍ତି। ନଟଖଟ ଲୀଳାମୟ ତୁରନ୍ତ ଭୋଜନ ଛାଡ଼ି ସେ କଣ୍ଟା ଖଟା ଦେଇ ବଗିଚାକୁ ଡେଇଁ ପଳାଇଗଲେ। ସ୍ୱୟଂ ଯ ପଳାୟତି ସ ଜୀବତି। ଶୁଖିନ ପୀତାମ୍ବର ବି କଣ୍ଟା ଲାଗି ଚିରିଗଲା। ଶ୍ରୀଅଙ୍ଗରେ କିଛି ଆଞ୍ଚୁଡ଼ା କ୍ଷତ ବି ହେଇଗଲା ଭଗବାନର ପରା! ହେଲେ ଭକ୍ତ ବଳରାମ ତ ଗଛରେ। ତରବରରେ ଗଛରୁ ଡେଇଁ ପଡ଼ିଲେ ଯେ ଗୋଡ଼ ହାତ କିଛି ମୋଡ଼ି ହୋଇଗଲା। ସେ ବି ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ପରି କଣ୍ଟା ଖଟା ଡେଇଁ ଯିବାବେଳେ ଅନୁରୂପ ଖଣ୍ଟିଆ ଖାବରା ହୁଅନ୍ତି। ମହାପ୍ରଭୁ ଆଗେ ଆଗେ ଆଉ ଦାସେ ତାଙ୍କ ପଛେ ପଛେ ଏକାମୁହାଁ ହୋଇ ଦୌଡ଼ନ୍ତି ବଡ଼ ଦେଉଳକୁ। ଏଣେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ସନ୍ଧ୍ୟାଧୂପ ବେଳରେ ରତ୍ନ ସିଂହାସନରେ ନ ପାଇ ବ୍ୟସ୍ତ ବିବ୍ରତ ହୋଇ ଖଟ ଅଗଣାରେ ଇତଃସ୍ତଃ ହୋଇ ବୁଲୁଥାନ୍ତି। ଆଉ ଠିକ୍ ସମୟରେ ଏଇ ଦୁଇଜଣ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲେ। ସେ ବିଚିତ୍ର ବେଶ ନଟବରଙ୍କର। ଶ୍ରୀଅଙ୍ଗ ମଳିନ, କ୍ଷତବିକ୍ଷତ। ସର୍ବାଙ୍ଗ ଝାଳ ଜର୍ଜରିତ। ଦ୍ରୁତ ଗତିରେ ନିଃଶ୍ୱାସ ନେଉଥାନ୍ତି। ପୁଣି କନ୍ଧର ଉତ୍ତରୀୟ କେଉଁଠି ଖସି ପଡ଼ିଛି। ଏହିପରି ଭାବରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଆଉ ବଳରାମ ଦାସଙ୍କର ଷ୍ଟୋରି। ଫୁଙ୍ଗୁଳା ଦେହରେ କଟିକଟରେ ପୀତବସ୍ତ୍ର, ମାତ୍ର ତାହା ପୁଣି ଚିରା ଆଉ କଣ୍ଟା ଝଟାରେ ପୂର୍ଣ୍ଣ। ଆପଣାର ଗୃହସ୍ୱାମୀ ପ୍ରାଣପତିଙ୍କୁ ଏ ଦଶାରେ ଦେଖି କପାଳରେ ହାତ ବୁଲାଇଦେଲେ ଠାକୁରାଣୀ। ସାମାନ୍ୟ ଦୋଷ ପ୍ରକାଶ କରି ପଚାରିଲେ, "ପ୍ରଭୁ, ଏ ବିଚିତ୍ର ଦଶା କିପରି ଆପଣଙ୍କର? " ପ୍ରଭୁ କେତେ ଆଉ କିପରି ଲୁଚାଇବେ ପୁଣି ଦାସୀଙ୍କ ପାଖରେ? ଅନୁତପ୍ତ ଅବସ୍ଥାରେ ଦଣ୍ଡାୟମାନ। ଭକ୍ତ ତ ସରଳ ନା? କହି ପକାଇଲେ ସବୁକଥା। ସବୁ ଶୁଣି ଲକ୍ଷ୍ମୀଙ୍କ କ୍ରୋଧ ଆଉ ଦେଖେ କିଏ? ବର୍ଷି ଚାଲିଲେ ଓ ଜଗନ୍ନାଥଙ୍କ ଉପରେ। ଦାସୀଟି ବୃନ୍ଦ ସହିପାରିଲେନି। ଆଉ ଏ ଆଉ ଭଗବାନ ଯେମିତି ଅଖାଡ଼ୁଆ, ତାଙ୍କ ଭକ୍ତ ବି ସେମିତି। କେହି କାହାକୁ କମ୍ ନୁହନ୍ତି। କଥାରେ ପରା ଅଛି, ଶୁଣ୍ଢି ସାକ୍ଷୀ ମାତାଲ। ପ୍ରଭୁଙ୍କର ଏଇ ତଳକୁ ମୁହଁ ପୋତି ପାଦ ନଖରେ ଛୁଇଁ ଛୁଇଁ ଚିରୁଥାନ୍ତି। ଭକ୍ତ ଆଉ ସହିପାରିଲେ ନାହିଁ ପ୍ରାଣପ୍ରିୟ ଭଗବାନଙ୍କୁ ଗାଳି। ଶେଷରେ କହିଗଲେ, "ମା, ତୁ ବାଇ ଠାକୁରାଣୀ, ତୁ କ'ଣ ଜାଣିବୁ ଭକ୍ତ ଭଗବାନଙ୍କର ଭାବ? " ଏ କଟାଳ ଶୁଣି ମହାଲକ୍ଷ୍ମୀ ତ ରାଗ ପଞ୍ଚମ ଆଉ। ଅଭିଶାପ ଦେଇଗଲେ ଭକ୍ତକୁ, "ରେ ବଳରାମ, ତୁ ଶ୍ରୀକ୍ଷେତ୍ରରେ ପଞ୍ଚକୋଶ ଭିତରେ ମରିପାରିବୁ ନାହିଁ। ମୋର ଅଭିଶାପ ଅନ୍ୟଥା ହେବ ନାହିଁ। କାରଣ ଭକ୍ତର କାମନା ଥାଏ ଶ୍ରୀକ୍ଷେତ୍ରର ପଞ୍ଚକୋଶ ମଧ୍ୟରେ ଦେହତ୍ୟାଗ କରିବା ପାଇଁ, ଦେହତ୍ୟାଗ କରି ବୈକୁଣ୍ଠରେ ଧ୍ୟାନଗମନ କରିବାକୁ। ବଳରାମ ଦାସ ଶ୍ରୀକ୍ଷେତ୍ର ବାହାରକୁ କୌଣସି କାର୍ଯ୍ୟରେ ଯାଇ ଫେରୁଥିବା ବେଳେ ରାସ୍ତାରେ ତାଙ୍କ କାଳ ପୂର୍ଣ୍ଣ ହୋଇଗଲା। ଲକ୍ଷ୍ମୀଙ୍କ ଅଭିଶାପ ଫଳିଲା। ସେଠି ପଡ଼ିଯାଇ ସେ ଭଗବାନଙ୍କୁ ସ୍ମରଣ କଲେ ହୃଦୟରେ। ରତ୍ନସିଂହାସନ କମ୍ପିଲା। ମହାପ୍ରଭୁ ଜଗନ୍ନାଥ ଅସ୍ଥିର ହୋଇଯିବାକୁ ବାହାରି ପଡ଼ିଲେ ଭକ୍ତ ନିକଟକୁ। ମହାଲକ୍ଷ୍ମୀ ପ୍ରଭୁଙ୍କ ସଙ୍ଗେ ଚାଲିଲେ। ତତ୍କ୍ଷଣାତ୍